କୁଡୁଗୁଲୁ ଗୁମାସ୍ଥିତ 151 ବିଏସଏଫ କ୍ୟାମ୍ପ ପରିସରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଆମ ଓଡ଼ିଶା ଓ ସମ୍ବାଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 151 ବିଏସଏଫ ବାଟାଲିୟନର ଡେପୁଟି କମାଣ୍ଡର ନିରଜ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 30 କୋଟି ଔଷଧୀୟ ଓ ଫଳ ଗଛ ଯଥା ପିଜୁଳି ଅଁଳା ପଣସ ଭଳି ଚାରା ଲଗାଯାଇଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାଦେବ ଶିବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ତୁସୁରା ପୁରୁଣାପାଣି ଜରାସିଂହାରେ ବେଶ୍ ଧୁମ୍ଧାମରେ ପାଳିତ ହୋଇଯାଇଛି। 2 ବର୍ଷ ଧରି ପୂଜା ବନ୍ଦ ରହିଥିବାରୁ ଚଳିତ ବର୍ଷ ଲୋକେ ବେଶ୍ ଆଗ୍ରହର ସହ ଉପଭୋଗ କରିଛନ୍ତି। ତୁସୁରା ସହରରେ ସନ୍ଧ୍ୟାରେ ରବୀନ୍ଦ୍ର ସାହୁ କଂସ ଭୂମିକାରେ ଅଭିନୟ କରି ଦରବାର କରୁଥିବା ବେଳେ ପୁରୁଣାପାଣିରେ ଜଳନ୍ଧର ଦରବାରରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଓଡ଼ଗାଁ ସମ୍ବାଦ ସାହିତ୍ୟ ଘର ଶାଖା ତରଫରୁ ଏକ ଚାରାରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ସଭ୍ୟମାନେ ହାତରେ କୋଡ଼ି କୋଦାଳ ଗଛ ବ୍ୟାନର ଓ ପୋଷ୍ଟର ଆଦି ଧରି ଚାଲି ଚାଲି ପହଞ୍ଚି ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଚାରାରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ଗାଁ ସମ୍ବାଦ ସାହିତ୍ୟ ଘର ଶାଖା ସଭାପତି ଦିବାକର ନାୟକଙ୍କ ସମେତ ସମ୍ପାଦକ ପ୍ରକୃତି ବନ୍ଧୁ ରଞ୍ଜନ କୁମାର ଦାସଙ୍କ ସମେତ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ଜୁନ 5 ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମୁଁ ଆହ୍ୱାନ କରୁଛି ସମସ୍ତଙ୍କୁ, ଆସନ୍ତୁ ଏକାଠି ହେବା, ଗଛଟିଏ ଲଗାଇବା ଏବଂ ଗଛ କେତିକି ଲଗାଇବା, କେତେ ପରିମାଣରେ ଲଗାଇବା ଯେତିକି ଜରୁରୀ ନୁହେଁ, ବରଂ ଗୋଟିଏ ଗଛ ଲଗାଇବା, ତାକୁ ବର୍ଷ ସାରା ଯତ୍ନ ନେବା, ଛୋଟରୁ ବଡ଼ କରିବା। ନିହାତି ଭାବେ ଆଜି ଆମେ ସମସ୍ତେ ସଚେତନ ହେଲେଣି, ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ପୃଥିବୀ ପାଇଁ ଗଛମାନେ ହେଉଛନ୍ତି ସମାଜର ସବୁଠୁ ବଡ଼ ଆଶ୍ରୟସ୍ଥଳୀ। ଯେଉଁମାନେ ପ୍ରବଳ ଖରାରେ ବାଟ ହୋଇକି ଛାଇ ଟିକେ ଦିଅନ୍ତି, ସମଗ୍ର ମାନବ ସମାଜକୁ ଅମ୍ଳଜାନ ଦିଅନ୍ତି, ନିଜେ ଅଙ୍ଗାରକାମ୍ଳ ଆହରଣ କରି ମଣିଷ ସମାଜକୁ ବଞ୍ଚାଇବା ପାଇଁ ଯାହା ଦରକାର ନିଶ୍ୱାସ ପ୍ରଶ୍ୱାସ ପାଇଁ ଅମ୍ଳଜାନ ତାକୁ ଯୋଗାଇ ଦିଅନ୍ତି। ତେଣୁକରି ଆଜିର ଦିବସରେ ମୁଁ ଏତିକି କହିବି, ସୁସ୍ଥ ଶିଶୁଟିଏ ଯେମିତି ଦରକାର, ସୁସ୍ଥ ଗଛଟିଏ ସେମିତି ଦରକାର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 50 ନମ୍ବର ରାଜ୍ୟ ରାଜପଥ ମଧୁପୁର ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ବାଇକ୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଏହି ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବିଶୋଇ ଥାନା ଅଧୀନ ଲୁହାକାନି ପଞ୍ଚାୟତର ଦାସମାତ ହେମ୍ବ୍ରମ। ଅନ୍ୟ 2 ଜଣ ଗୁରୁତର ଆହତ ହେଲେ ସେହି ଗ୍ରାମର ବୁଢ଼ାନ ମୁର୍ମୁ ଏବଂ କାରା ମୁର୍ମୁ। ବିଶୋଇ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଶ୍ୱ ପରିବେଶ ଦିବସରେ ଖଣ୍ଡୁଆଳମାଳି ଏବଂ କର୍ଲାପାଟ ଭଳି ପ୍ରକୃତି ଭରା ପରିବେଶ ସୁରକ୍ଷା ପାଇଁ ପେରମଞ୍ଜିଠାରେ ଖଣ୍ଡୁଆଳମାଳି ସୁରକ୍ଷା ସମିତି ଦ୍ୱାରା ଆୟୋଜିତ ସମାବେଶରେ ନିଷ୍ପତ୍ତି ନେଇଛନ୍ତି ଆଦିବାସୀ। ସମ୍ବିଧାନର 5ମ ଅନୁଚ୍ଛେଦ ଅନୁସାରେ ଖଣି ଖନନ କରିବା ପୂର୍ବରୁ ଗ୍ରାମସଭାର ଅନୁମତି ନେବା ବାଧ୍ୟ, କିନ୍ତୁ ପରିତାପର ବିଷୟ, ଖଣ୍ଡୁଆଳମାଳି ଖଣି ଖନନ ପାଇଁ ରାଜ୍ୟ ସରକାର ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଖଣି ଲିଜ୍ ଦେଇଛନ୍ତି। ଏହି ଖଣ୍ଡୁଆଳମାଳି କର୍ଲାପାଟ ଅଭୟାରଣ୍ୟ ଯଦି ଖଣି ଖନନ ଦ୍ୱାରା ପ୍ରଭାବିତ ହେବ ତେବେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେବେ, ଯାହାକୁ ନେଇ ଆଦିବାସୀମାନେ ବିରୋଧ କରିଛନ୍ତି। ପୂର୍ବ ଶତ୍ରୁତାରୁ ଲଙ୍କାକାଣ୍ଡ, ନିର୍ବନ୍ଧ ପାଇଁ ଆସିଥିବା ବରପକ୍ଷ ଓ କନ୍ୟାପକ୍ଷ ଲୋକଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବଡ଼ପାଟପୁର ଗାଁରେ ଘଟିଛି ଏଭଳି ଘଟଣା। ପ୍ରଦୀପ କୁମାର ମଲ୍ଲିକଙ୍କ ଝିଅଙ୍କ ନିର୍ବନ୍ଧ ହେଉଥିବା ବେଳେ ପୂର୍ବ ଶତ୍ରୁତାରୁ ଗାଁରୁ କିଛି ଯୁବକ ବରଘର ଲୋକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ କନ୍ୟା ଘର ପକ୍ଷରୁ ସମ୍ପର୍କୀୟ ଗଦାଧର ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ସେହିପରି ଘଟଣାରେ ବରପକ୍ଷ ପଳାଇଥିବାରୁ ନିର୍ବନ୍ଧ ବନ୍ଦ ହୋଇଯାଇଛି। ସେପଟେ ଏହି ଘଟଣାରେ ଅନ୍ୟମାନେ ମଧ୍ୟ ଆହତ ହୋଇଛନ୍ତି।